ଡିଶ୍ର ସ୍ୱାଦରେ ଥିବ କମାଲ, ସିଏ ହିଁ ମଚେଇବ ଏହି ମଞ୍ଚରେ ଧମାଲ। ମୁଁ କହିବି କି ଗୋଟେ ବହୁତ ହି ବଢ଼ିଆ କମ୍ବ୍ୟାକ୍ ୱିଥ୍ ଅ ଲଟ୍ ଅଫ୍ ଏଲିମେଣ୍ଟ, ବହୁତ ହି ଇନୋଭେଟିଭ୍ ଆଇଡିଆ। ଆମର ଆଜିର ମିଲ୍କି ମୁ ମୋମେଣ୍ଟ ଅଫ୍ ଦ ଡେ ଯାଉଛି। ତେବେ ଦେଖିବାକୁ ଭୁଲିବେନି ଆମର ଏହି ଶୋ ଆର୍ଗସ୍ ପ୍ରେଜେଣ୍ଟ ମିଲ୍କି ମୁ ସ୍ୱାଦ ଓଡ଼ିଶା ସିଜନ୍ ଟୁ, କେବଳ ଆର୍ଗସ୍ ନ୍ୟୁଜ୍ରେ। Presenting sponsor. Oho, Thanti Kira Milky Moo. Health out test, Milky Moo best. Flamed by Indane Extra Tez, LPG that lasts longer. Gift partner, Makizo gas stove and mixer.